ରାଜକୁମାରୀ ଅଛନ୍ତି ମିସ୍ ଶିବାନୀ ଆଜି ତାଙ୍କର ଜନ୍ମଦିନ ଆଉ ବହୁତ ସୁନ୍ଦର ଦେଖାଯାଉଛନ୍ତି ସେଥିପାଇଁ ମୁଁ କହିଲି ବଲିଉଡ଼ର ଆପଣ ହେଉଛନ୍ତି ରାଜକୁମାରୀ ହାପି ବର୍ଥଡେ ଟୁ ୟୁ ଶିବାନୀ ସବୁବେଳେ ଖୁସିରେ ରୁହ ବିନ୍ଦାସ୍ ରୁହ ହାପି ବର୍ଥଡେ ଟୁ ୟୁ କେମିତି ଅଛ କ'ଣ ଖବର ତ ସକାଳେ ଯେତେବେଳେ ଆପଣ ଦୁଇ ନୟନ ଦୁଇ ଆଖି ଖୋଲିଲେ ତ ମଉସା ମାଉସୀ କ'ଣ ଆଶୀର୍ବାଦ ଦେଲେ କ'ଣ ଗିଫ୍ଟ ଦେଲେ କ'ଣ କହିବେ ଆଚ୍ଛା ଶିବାନୀ ଓଲିଉଡ଼ରୁ କାହାର ପ୍ରଥମେ କଲ୍ ଆସିଥିଲା କିଏ ୱିଶ୍ କରିଥିଲେ କୋଉ ହିରୋ କୋଉ ହିରୋଇନ୍ କୋଉ ଡାଇରେକ୍ଟର କୋଉ ପ୍ରଡ୍ୟୁସର କ'ଣ କହିବେ ସମସ୍ତେ ୱିଶ୍ କରିଛନ୍ତି ସ୍ୱରାଜ ୱିଶ୍ କରିଛି ବାବୁ ହି ୱିଶ୍ କରିଛନ୍ତି ଏବେ ଯେ ଅନୁଭବ ୱିଶ୍ କରିନାହାନ୍ତି ଆମ ୱେଟିଂ ଆଉ ବାକି ଭୂମିକା ୱିଶ୍ କରିଛି ଆଉ ଜଣେ ଓଲିଉଡ଼ର ସ୍ମାର୍ଟ ରିପୋର୍ଟର ମୋ ଭଳିଆ ଦେଖାଯାଆନ୍ତି ସିଏ ବି ଫୋନ୍ କରିଥିଲେ ଆଚ୍ଛା ଶିବାନୀ ଛୋଟବେଳେ ଘରେ କେତେ ପକେଟ୍ ମନି ଦେଉଥିଲେ ତ ଏବେ ବର୍ଥଡେରେ କେତେ ପକେଟ୍ ମନି ଦେଲେ ବର୍ଥଡେରେ ଖର୍ଚ୍ଚ କରିବା ପାଇଁ ତ ଆଜି ଏଇ ଡ୍ରେସ୍ରେ ବହୁତ ସୁନ୍ଦର ଦେଖାଯାଉଛନ୍ତି ଯେମିତି ଓଲିଉଡ଼ର ରାଜକୁମାରୀ ପରି ଦେଖାଯାଉଛନ୍ତି ତ କ'ଣ କହିବେ ଏଇ ସୁନ୍ଦର ଡ୍ରେସ୍ କିଏ ଉପହାର ଦେଇଥିଲେ ଥ୍ୟାଙ୍କ ୟୁ ସୋ ମଚ୍ ୱେଲକମ୍ ଆଉ ଡ୍ରେସ୍ ଉପହାର ତ ପାପା ହିଁ ଦେଇଥିଲେ ଅବଭିଅସ୍ଲି ଆଉ ଗୋଟେ ଅଛି ଯେଉଁଟାକି ନାନିମା ଦେଇଛି ସେଇଟା ରାତି ପାଇଁ ଦେଖାଯାଉ ଆଚ୍ଛା ଶିବାନୀ ଓଡ଼ିଶାର କୋଣ ଅନୁକୋଣରୁ ସବୁ ଫ୍ୟାନ୍ସ ଆଜି ଏକାଠି ହୋଇଥିଲେ କାଲି ରାତି 8ରୁ କି ବସ୍ରେ କି ଟ୍ରେନ୍ରେ ଆସି ଆପଣଙ୍କ ଘରେ ଆଗରେ ଠିଆ ହୋଇଥିଲେ କେତେବେଳେ ଶିବାନୀ ଉଠିବେ ଏବଂ ତାଙ୍କୁ ଆମେ ଫଟୋ ଉଠେଇବା ବର୍ଥଡେ କେକ୍ କାଟିବା ଛିଡ଼ା ହୋଇକି ଏମିତି ହାତ ହଲେଇଲି ନାଇଁ ଯାହା ମୋ ପାଖରେ ଖବର ଆସିଲା ମୋର ଅତି ପ୍ରିୟ ମୋ ଫ୍ୟାନ୍ କହିବିନି ଫ୍ରେଣ୍ଡ କହିବି ଚାନ୍ଦିନୀ ଗୁହାନ ଆସିକି ଘରେ ପହଞ୍ଚନ୍ତି ଆଣ୍ଡ ଇଟ୍ସ ଦ ଫାର୍ଷ୍ଟ ଟାଇମ୍ ୟୁ ପ୍ରାକ୍ଟିକାଲି ମେଟ୍ ତ ବହୁତ ଭଲ ଲାଗିଲା ସବୁବେଳେ ବହୁତ ଭଲ ପାଇବା ଦେଇ ଆସୁଛନ୍ତି ଏଇଟା ସେ ନୁହନ୍ତି ସମସ୍ତେ ଆଇ ୱୁଡ୍ ସେ ମାନସ ଭାଇ ହୁଅନ୍ତୁ କି ରାକେଶ ଭାଇ ହୁଅନ୍ତୁ ସମସ୍ତେ ବହୁତ ଭଲ ପାଇବା ଦେଇ ଆସୁଛନ୍ତି ଆଣ୍ଡ ବହୁତ ଖୁସି ଲାଗେ ଯେତେବେଳେ କିଛିଟା ସ୍ପେସିଫିକ୍ ମଣିଷ ଡୋଣ୍ଟ ଫର୍ଗେଟ୍ ଟୁ ମେକ୍ ଅସ୍ ଫିଲ୍ ସ୍ପେସିଆଲ୍
আচ্ছা আজি আন্টি অভিজিৎ ভাই এত সুন্দর খিরি করলে তো টেস্ট কেমতি রয়েছে সব ফ্যান্স খাইলে বহু পছন্দ করলে আন্টি এত সুন্দর সুন্দর খিরি নাকি আজি বর্থডে'র মাহল কেনেকুৱা ৰৈছিল আজি আপোনাৰ ঘৰু পাদ যোন কাঢ়িছিলে তো কোটি আপোনাৰ প্ৰথমে যাইছিলে প্ৰথমে ক্লাছ যাইছিল মোৰ যি ভাইবা থিলা ইণ্টাৰভিউৰ মানে এণ্ড্ৰইডটো ইণ্টাৰভিউ হি সকাল সকাল আগ পাঠ সরস্বতী মা খুশি করাইছি আচ্ছা আজির জন্মদিনের যদি স্বর্গর ভগবান আসি আপনার সামনে প্রকট হবে তো কোন মিস মাগিবে ঢের সারা ভরপেরবা মাগিবি বহুত সারা কিছু মাগিবি না একচুয়ালি মু যেবে তো ভগবান পাখে বি যায় মন্দিরে যায় কিছু মাগিবি সবাই তথাপি আপনার কোন প্ল্যান করছেন ইভিনিং রে কেতে ধমাকা ধার বর্থডে রে ধুমধাম পালিবে আজ ইট ইজ পুরো দিনটা এতে এতে সারা ভাইবার ভাগ হয়ে যাচ্ছে আর মানে আই ডোন্ট নো কি মু এতে কোন করছি যে আই ডিজার্ভ সো মাচ হ্যাপিনেস সো মাচ লাভ লোকমানঙ্কর যে মানে আজকে পৌঁছেছিল বহুত খুশি লাগিলা ସେମିତି ଆପଣମାନଙ୍କ ଭଲ ପାଇବା କି ହଉ ଆଇ ୱୁଡ଼ ଜଷ୍ଟ ୱିଶ୍ ହଁ ଭଗବାନ ଯଦି ଦେଖା ହେବନି କି ଆଇ ୱୁଡ଼ ଜଷ୍ଟ ୱିଶ୍ କି ଏଇ ଯେଉଁ ଭଲ ପାଇବାଟା ମିଳୁଛି ସେଟା ସବୁବେଳେ ତ ଆଜି କେତେ ଖୁସି ହେଇଛନ୍ତି ଆପଣଙ୍କର କେତେ କଲ୍ ଆସିଛି କେତେ କଲ୍ କେତେ ମେସେଜ୍ ଆଜି ତ ଆପଣଙ୍କର ବୋଧେ ଫୋନ୍ର ବ୍ୟାଟେରୀ ବୋଧେ ଡାଉନ୍ ହେଇଯାଇଥିବ ମୁଁ ସିଓର ବ୍ୟାଟେରୀ ମୁଁ ଦୁଇ ଥର ଚାର୍ଜ କରିସାରିଲି ତା'ପରେ ବହୁତ ସମସ୍ତେ ଫୋନ୍ କରନ୍ତି ଆଜି ଗୋଟିଏ ଦିନ ଜଣେ ହିଁ ବୁଲନ୍ତିନି ଫୋନ୍ କରିକି ମେସେଜ୍ କଲେ ବହୁତ ଭଲ ଲାଗେ ସମସ୍ତେ ମନେ ପକାନି ଅନ୍ୟ ଦିନେ ମୁଁ ଖୋଜେ କିଏ ଫ୍ରି ଅଛନ୍ତି ଟିକେ ମୋ ସହିତ କଥା ହେବେ କିନ୍ତୁ ଆଜି ସମସ୍ତେ ତାଙ୍କ ଆଡ଼ୁ ମେସେଜ୍ କରନ୍ତି କଲ୍ କରନ୍ତି ବହୁତ ଖୁସି ସବୁଠୁ ଇଣ୍ଟରେଷ୍ଟିଂ ଯେତେବେଳେ ତମେ ଫୋନ୍ ରିସିଭ୍ କଲନି ତମର ଫ୍ୟାନ୍ସମାନଙ୍କର ତମ ଫ୍ୟାନ୍ସ ମାନେ ମୋତେ ଫୋନ୍ କଲେ ଶ୍ରୀରାମ ଭାଇ ଶ୍ରୀରାମ ଭାଇ ଶିବାନୀର ଘର କେଉଁଠି ଶିବାନୀର ଘର କେଉଁଠି ଯେହେତୁ କ୍ଲାସ୍ ଗଲି ଇଣ୍ଟରଭ୍ୟୁ ଥିଲା ସେଇଥିପାଇଁ କି ମୁଁ ଫୋନ୍ଟା ପୁରା ସାଇଲେଣ୍ଟରେ ରଖିଦେଇଛି ଆଣ୍ଡ ମୋଷ୍ଟ ଅଫ୍ ଦ ଟାଇମ୍ କ୍ଲାସ୍ ଗଲେ ମୁଁ ଫୋନ୍ ଘରେ ଥୋଇକି ଯାଏ ରିସିଭ୍ କରି ହୁଏ ନାହିଁ ଆଣ୍ଡ ସେଥିପାଇଁ କ୍ଷମା ମାଗିବି ଯେଉଁମାନଙ୍କୁ ମୁଁ ରେସ୍ପଣ୍ଡ କରିପାରେ ନାହିଁ ମୁଁ କେବେ ବି ଇଣ୍ଟେନ୍ସନାଲି କରେ ନାହିଁ ତ ଗୋଟେ ଗୀତ ମୁଁ ଗାଉଛି ବାର ବାର ଦିନ ଇଏ ଆଏ ବାର ବାର ଦିନ ଇଏ ଆଏ ତୁମ ଝିଅ ହଜାର ସାଲ ବସେଇ ହେ ଆରଜୁ ହାପି ବର୍ଥଡେ ଟୁ ୟୁ ହାପି ବର୍ଥଡେ ଟୁ ୟୁ ହାପି ବର୍ଥଡେ ଟୁ ୟୁ ଶିବାନୀ ହାପି ବର୍ଥଡେ ଟୁ ୟୁ ଏମିତି ଆପଣଙ୍କ ପ୍ରିୟ ଅଭିନେତ୍ରୀ ମିସ୍ ଶିବାନୀଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ ଏବଂ ସାଇଡ଼ରେ ଯେଉଁ ଟୋକାଟା ଅଛି ଶ୍ରୀରାମ ରାୟ ତାକୁ ବାଲ୍ଟିରେ ଓଜାରି ଓଜାରି ଭଲ ପାଇବା ଦିଅନ୍ତୁ ରହୁଛୁ ଜୟ ଜଗନ୍ନାଥ ରାଜକୁମାରୀଙ୍କ ପାଇଁ ବହୁତ ବଢ଼ିଆ ଲାଗିବ ମ୍ୟାଚ୍ କରିବ ପୁରା ଆଉ ଏଇଟା ମୁଁ ତାଙ୍କୁ ଉପହାର ବର୍ଥଡେ ପାଇଁ ଗିଫ୍ଟ ପ୍ରଦାନ କରୁଛି ଶ୍ରୀରାମ ରାୟ ଆଣିଛନ୍ତି ବହୁତ ସୁନ୍ଦର ଦେଖାଯାଉଛନ୍ତି ଏମିତି ଲାଗୁଛି କଥା କୁହା କଢ଼େଇ ମାନେ ସ୍ୱର୍ଗରୁ ଆସି ମୋ ସାଙ୍ଗରେ ଠିଆ ହେଇଛନ୍ତି ନା ମୁଁ ନିଜକୁ ଭାଗ୍ୟବାନ ବୋଲି ଭାବୁଛି ହାପି ବର୍ଥଡେ ଟୁ ୟୁ